ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଗତ ଗୁରୁବାର ଠାରୁ ଶ୍ରୀଲଙ୍କାରେ ମୂଷଳଧାରରେ ବର୍ଷା ଲାଗି ରହିଛି, ଫଳରେ ରାଜଧାନୀ କଲମ୍ବୋ ସମେତ 10 ଜିଲ୍ଲା ଗୁରୁତର ପ୍ରଭାବିତ ହୋଇଛି। କେତେକ ସ୍ଥାନରେ ବନ୍ୟା ଭଳି ପରିସ୍ଥିତି ଉପୁଜିଥିଲା ବେଳେ ଭୂସ୍ଖଳନର ମଧ୍ୟ ସୂଚନା ମିଳିଛି। ବନ୍ୟା ଓ ଭୂସ୍ଖଳନରେ ଦେଶର ଏପର୍ଯ୍ୟନ୍ତ 14 ଜଣ ପ୍ରାଣ ହରାଇଥିବା ବିପର୍ଯ୍ୟୟ ପରିଚାଳନା କେନ୍ଦ୍ର ରବିବାର ସୂଚନା ଦେଇଛନ୍ତି, ଫଳରେ ଜନବସତି କୃଷି କ୍ଷେତ୍ରରେ ପାଣି ଭରିଯାଇଛି। ଅନେକ ସ୍ଥାନରେ ରାସ୍ତା ଉପରେ ପାଣି ପ୍ରଭାବିତ ହୋଇଥିବାରୁ ଗମନାଗମନ ପ୍ରଭାବିତ ହୋଇଛି। କେଗ୍ଲାରେ ଏକ ଘର ଉପରେ ମାଟି ଅତଡ଼ା ଖସିବା ଯୋଗୁଁ ପରିବାରର 4 ଜଣଙ୍କ ସମେତ ମୋଟ 6 ଜଣଙ୍କର ମୃତ୍ୟୁ ହୋଇଛି। ଭୀଷଣ ବର୍ଷାରେ ଜନଜୀବନ ଗୁରୁତର ପ୍ରଭାବିତ ହୋଇଥିଲା ବେଳେ 2,45,000 ଲୋକେ ପ୍ରଭାବିତ ହୋଇଛନ୍ତି। ବର୍ଷା ଓ ବନ୍ୟାରେ ଅନ୍ୟୁନ 800 ଘର ପ୍ରଭାବିତ ପ୍ରାଥମିକ ଆକଳନ କରାଯାଇଛି। 4,300 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଭାରତ ଉପକୂଳକୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରଭାବ ପରଠାରୁ ଦ୍ୱୀପ ଦେଶରେ ପାଣିପାଗ ବଦଳିଛି। ନିମ୍ନାଞ୍ଚଳରେ ରହୁଥିବା ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଚାଲିଯିବାକୁ ପରାମର୍ଶ ଦିଆଯାଇଛି। ନିଶ୍ଚିତ ଭାବରେ କହିପାରିବା ଆମେ ଯେଉଁ ଭାରତ ଉପକୂଳକୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରଭାବିତ ପରଠାରୁ ଦ୍ୱୀପ ଉପରେ ଏମିତି ପାଣିପାଗ ବଦଳିଛି, ତା ସହିତ ଆମ ଭାରତ କଥା କହିବା, କାରଣ ଭାରତକୁ ଅଲରେଡ଼ି ମୌସୁମୀ ବାୟୁ ବହୁତ ଶୀଘ୍ର ଆସିବ ବୋଲି ଆକଳନ କରାଯାଇଛି। କାରଣ କେରଳ ଛୁଇଁବ ବୋଲି ଯେଉଁଟା କୁହାଯାଇଛି, ନିଶ୍ଚିତ ଭାବରେ ଏଥିରେ ବହୁତ ବର୍ଷା ହେବ, ପ୍ରବଳ ବର୍ଷା ହେବାର ଆମ ଭାରତକୁ କହିପାରିବା, ଆମ ଓଡ଼ିଶା କଥା ମଧ୍ୟ କହିପାରିବା, ବହୁତ ପ୍ରବଳ ବର୍ଷା ହେବାର ଆଶଙ୍କା କରାଯାଇଛି। ନିଶ୍ଚିତ ଭାବରେ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଠିକ୍ ଲାଗିଥିବ। ଯଦି ଭଲ ଲାଗିଛି ନିଶ୍ଚିତ ଭାବରେ ଆପଣମାନେ ଏଇ ଭିଡ଼ିଓଟାକୁ ଲାଇକ୍ ସେୟାର କମେଣ୍ଟ କରନ୍ତୁ। ତା ସହିତ ଏମିତି ଡେଲି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।